ଜିଲ୍ଲା କୋଗସରା ବ୍ଲକ ଛିଲିପା ମାଲ ଗ୍ରାମର ଏକ ବିଲରୁ ଜଣେ ଯୁବକଙ୍କ ମୃତଦେହ ଠାବ ହୋଇଛି। ମୃତକ ଜଣଙ୍କ ଛିଲିପା ମାଲ ଗ୍ରାମର ଅମିତ ପାଣିଗ୍ରାହୀ। ସୂଚନା ଅନୁଯାୟୀ ଗତକାଲି ସକାଳୁ ବର୍ଷା ଆରମ୍ଭ ହୋଇଥିଲା। ଏ ସମୟରେ ଯୁବକ ଜଣକ ନିଜ ବିଲକୁ ଯାଇ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ସମୟରେ ବିଲ ହୁଡ଼ା ଲଟାବୁଡ଼ା ମଧ୍ୟରେ ଶବ ପଡ଼ିଥିବାର ଦେଖିବାକୁ ପାଇଥିଲେ। ପରେ କୋକସରା ପୋଲିସ ଘଟଣାସ୍ଥଳକୁ ଆସି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ତେବେ ପ୍ରାଥମିକ ତଦନ୍ତରୁ ମୃତଦେହର ପାର୍ଶ୍ୱ ପ୍ରତିକ୍ରିୟା ଅନୁଯାୟୀ ବଜ୍ରାହତରେ ମୃତ୍ୟୁ ହୋଇଥିବା ପୋଲିସ ସନ୍ଦେହ କରିଛି। ଧର୍ମଗଡ଼ରୁ ଉପଜିଲ୍ଲା ପ୍ରତିନିଧି ଶଙ୍କର ପ୍ରସାଦ ନାୟକଙ୍କ ରିପୋର୍ଟ, ଆମ୍ ଟିଭି।